କ୍ୟାନ୍ସର ପୀଡ଼ିତ ଦୁଇ ବାଳକଙ୍କ ସ୍ୱପ୍ନ ହେଲା ପୂରଣ, ଆଉ ଦୁହେଁ ହେଲେ ପୋଲିସ ଅଧିକାରୀ। କୁହାଯାଏ ସମୟ ପୂର୍ବରୁ ଦେଖିଥିବା ସ୍ୱପ୍ନ ପୂରଣ ହେଲେ ଖୁବ୍ ଖୁସି ଲାଗିଥାଏ। ଏହିପରି ଦୁଇ ଜଣ ବାଳକଙ୍କ ଇଚ୍ଛା ମଧ୍ୟ ସମୟ ପୂର୍ବରୁ ପୂରଣ ହୋଇଛି। କେରଳର ମହମ୍ମଦ ସଲମାନ ଓ ବେଙ୍ଗାଲୁରର ମିଥିଲେଶଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର। ଦୁହେଁ ମାରାତ୍ମକ କର୍କଟ ରୋଗ ସହ ସଂଘର୍ଷ କରୁଛନ୍ତି। ତେବେ ଏହି ଦୁଇ ବାଳକ ବଡ଼ ହୋଇ ପୋଲିସ ଅଫିସର ହେବାକୁ ଇଚ୍ଛା କରିଥିଲେ, ଆଉ ସେମାନଙ୍କ ସ୍ୱପ୍ନକୁ ଏବେ ସତ କରିଛନ୍ତି ବେଙ୍ଗାଲୁରର ସାଉଥ୍ ଇଷ୍ଟ ଡିଭିଜନ ପୋଲିସ। କିଛି ଘଣ୍ଟା ପାଇଁ ମହମ୍ମଦ ଓ ମିଥିଲେଶଙ୍କୁ ଡିସିପି ହେବାର ସୁଯୋଗ ମିଳିଥିଲା। ସେଥିପାଇଁ ଦୁହେଁ ଖାକି ବର୍ଦ୍ଦିରେ ଡିସିପି ଚୌକିରେ ନଜର ଆସିଥିଲେ। ଆଇପିଏସ୍ ଅଧିକାରୀ ତଥା ସାଉଥ୍ ଇଷ୍ଟ ଡିଭିଜନର ଡିସିପି ସିକେ ବାବା ଦୁହେଁଙ୍କ ଫଟୋକୁ ଗଣମାଧ୍ୟମରେ ସେୟାର କରିଛନ୍ତି, ଆଉ ଲେଖିଛନ୍ତି, ସେମାନଙ୍କ ପାଇଁ ସୀମାହୀନ ଖୁସିର ମୁହୂର୍ତ୍ତ ଏବଂ ଆମ ପାଇଁ ଆତ୍ମସନ୍ତୋଷର ବିଷୟ। ଏହି ପୋଷ୍ଟଟି ଏବେ ଭାଇରାଲ ହେବାରେ ଲାଗିଛି, ଆଉ ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛି। ତା ସହ ପୋଲିସ ବିଭାଗର ଏଭଳି ଏକ ଆବେଗ ଭରା କାର୍ଯ୍ୟକୁ ଲୋକମାନେ ଖୁବ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।